जय जगन्नाथ। मु दिवाकर दास आपण मन को प्रणाम करुच्ची। शिष्य रामदास श्री गुरु अच्युत को पचारी कलीर आगत भविष्य आ गोटी पर गोटी अच्युतानंद महापुरुष शिष्य रामदास को माध्यम कर जहाँ कही आम मान निमंत्रे जे आग को ये घटना सब घटव ताहा आम आखि सामने देखी सारे पुनश्च महापुरुष कहते ये घटना सब घटव जहाँ गोटे पर गोटे सत्य हो महापुरुष जहाँ लिखी कौन कहते महापुरुष कहे कलीजुग रे मंत हो गुरु को शिष्य केवे न मानव तत्वबोधनी मालिकार से पद को आपण मान आगे शुणाऊ कलीजुग रे एमंत हो गुरु को शिष्य केवे न मानव गुरु शब्द कहिले गु कहिले अंधकार रु कहिले आलोक जी अंधकार रु आलोक को ले जाए से होचंती गुरु आउ गुरु पढ़ाइबे जे बण पाठ शिष्य बोलिबो मु जाने ए पाठ कहिले गुरु जहाँ पढ़ाइबे शिष्य को मु एहाकु जानिछि अनेक शिष्य माने अछंती गुरु को जो माने भक्ति करिबा त दूर कथा अपमान देबा को मध्यम पछुना गुरु को अश्रद्धा करचंती तेनु से मानकर पाठ हेब तो दूर कथा से भितर ज्ञान होगा तो दूर कथा से मूर्ख पलटि जाऊँ कहीं गुरु प्रति भक्ति न रही पाठ आसवा तो दूर कथा मनीष मूर्ख होवार कारण हूँ गुरु प्रति अश्रद्धा तेना पुनश्च महापुरुष कहते कहे एमती समय आसो जो समय भितर कहे गुरु ठारे नाम पाइबे पदे पाइले छपद कहे गुरु नाम पाई से गुरु को अपमान करने को पछेबे ना अनेक लोक गुरु प्रति अभिमान करेंगे पुनश्च से गुरु भितर प्रभेद देखिए आउ शिष्य उपरे अभिमान करी गुरु पूजा को मध्य से माने जीवे ना एमती शब्द आसीबो बा एमती महापुरुष देखिंट गोटे पर गोटे सत्य हो प्रकृत गुरु शिष्यर से परंपरा कुआडे आखि सामने आम्भे माने देखुचे आखि सामने देखुचे जे आउ से परंपरा कुआडे अतीत हो गला गुरु प्रति जो भल पाइबा थिला मन पड़ जाए यही समय महापुरुष से पद गुरु को शिष्य जे मानिबे ना उत्तर देवेण मुहरे जाए आउ प्रकृत गुरु को शिष्य जे मानिबे ना गुरु को देखेण लुचिबे जाए अन्य एक पदर मध्ये लिखाई गुरु को देखी शिष्य मध्य लुचिबे आउ गुरु को काले नमस्कार पकेबा को पड़िबो तेणु दिने मन पड़ जाए समुद्र बेलाभूमि गुरु शिष्य दुईज सांग बुलूले यही समय भितर जो सांग बुलूले शिष्य गुरु को कहला गुरुदेव प्रबल जोर भोक हो कौन करवा गुरु कहले व्यस्त कहीं हो आरे हे रह जो हेल्ले मुझे खाद्य बंदोबस्त करुच्ची जहाँ बेले गुरु शिष्य आम दुईज ना दुईटा पेट व्यस्त हना प्रभु जो व्यवस्था कर देखु देखु समुद्र बेलाभूमि लिखाई कहे मिलगला उपाय बड़ बड़ अक्षर कौन लिखाई देखे शिष्य कहला लिखाई समुद्र जो बुड़ जाऊक उद्धार कले 500 टाँचा मिल ना ये उपाय मिलगला शिष्य कहला गुरुदेव केत बुड़ उद्धार करवा टा 500 पाइबापर जाए खाइबा आब तो ये शरीर ये प्राण थी तो पिंड गुरुदेव कहे मूर्खटा तो मुंडे बुद्धि ना अरे मुझे बुड़बार अभिनय करी तू से बड़े कौन कर आम पाखे तो चार खंड गामुछा अच्छे जोड़ी को दौड़ी कर मत पकेबु टाणी की आणबू मत उधार कल तू टा 500 मिल सांग तोर 100 मोर 400 खर्च करवा शिष्य कहला गुरुदेव आपणकर कि बुद्धि ना से गुरु तू शिष्य चल एवं आरंभ हो गला बुड़ा कार्यक्रम तो गुरु जाने बुड़ाक लगे जो पाने गुरुदेव बुड़ू शिष्य सेमती छिड़ाई एथरक मिछरे बुड़ बुड़ समुद्र लहड़ी आसला सतरे गुरुदेव बुड़ाक गले आउ दौड़ी पकेब कौन गामुछा जो जोखिता पकेब कौन शिष्य तार ठिया गुरुदेव पा भितर चित्कार कले आरे बुड़गली शिष्य आरे पका गामुछा आरे मु बुड़गली पका यही समय भेजे शिष्य कहीं पकात सेमती छिड़ाई गुरुदेव कहला आरे तोर पचे 400 मोर पचे 100 एथरक तो मत बचा शिष्य कहला गुरुदेव आपण उपर बोर्ड लेखा पढ़ी तल बोर्ड पढ़ी ना उपर बोर्ड लेखाई समुद्र जे बुड़ जाऊ उद्धार कले 500 टंका हेले समुद्र शब उद्धार कले 5000 टंका अपेक्षा करते शब हे उद्धार कर टंका 5000 पाइबे तो कलीजुग भितर आप देखु मनोवृत्ति कौन हम कौतुक कथाटी हेले कलीजुग में मनोवृत्ति लोक गुरु को मध्य मारी आश्रम को लुट करार कथा आम्भे मैंने आखि सामने अनेक राज्य देखी सारे अर्थात गुरु दीक्षा ने पुणि गुरु किभली भाव में लुंठन करा शिष्य मैंने यही मनोवृत्ति रोच आउ भक्त बंधु
ମହାପୁରୁଷଙ୍କର ବାକ୍ୟ ତ ସତ୍ୟ ହୋଇଛି। ଗ୍ରନ୍ଥର ନାଁ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତତ୍ତ୍ୱବୋଧନୀ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗ ଭିତରେ କ'ଣ ହେବ ନା ମୌନରେ ସତ୍ୟକଳି ପ୍ରବେଶ ହୋଇବ, ଆଉ ମନୁଷ୍ୟ ଶରୀର କେହି ଜାଣି ନପାରିବ। କଳି ସମସ୍ତଙ୍କ ଶରୀର ଭିତରେ ପ୍ରବେଶ କରିବ, ହେଲେ କେହି ଜାଣିପାରିବେ। ହଠାତ୍ ଗୋଟେ ଲୋକ ଥିବ ଚିଚୁଡ଼ି ହେଉଛି ଦେଖୁଥିବେ, ହଠାତ୍ ଗୋଟେ ଲୋକ ଦେଖିବେ ଲାଗୁଛି ମଦ ପିଉନଥିଲା ମଦ ପିଉଛି, ପୁଣି ମାଂସ ଭକ୍ଷଣ କରୁଛି, ଏହା ହେଉଛି କଳିର ପ୍ରବେଶ। କିନ୍ତୁ କାହା ଭିତରେ କଳି ପ୍ରବେଶ କରିପାରେ ନା, ଯିଏ ଧର୍ମପଥରେ ଚାଲେ, ଯିଏ ସବୁବେଳେ ଈଶ୍ୱରଙ୍କୁ ଧ୍ୟାନ କରେ, ଯିଏ ପ୍ରଭୁଙ୍କୁ ଚିନ୍ତା କରେ, ତା ଭିତରେ କଳି ପ୍ରବେଶ କରେ ନା। ଠାକୁର ଶ୍ରୀ ଶ୍ରୀ କେଶ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, କ'ଣ କହିଲେ, କହିଲେ ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ ନ କରେ କାଳ ପ୍ରବେଶ। କଳି ପ୍ରବେଶ କରିପାରେ ନା, କାଳ ବି ପ୍ରବେଶ କରିପାରେ ନା। ତେଣୁ ସବୁବେଳେ ଆପଣ ସତସଙ୍ଗ କରନ୍ତୁ, ହରିକଥା ଶୁଣନ୍ତୁ, ଯେଉଁଠି ପ୍ରବଚନ ସତସଙ୍ଗ ହେଉଛି ନିଶ୍ଚିନ୍ତ ଯାଆନ୍ତୁ। ନିଜେ ମଧ୍ୟ ନିଜ ପାରିବାରିକ ସତସଙ୍ଗ ବନ୍ଧୁବାନ୍ଧବ ଆସି ଯେଉଁ ଏବେ ଗେଟ୍ ଟୁଗେଦର ଗୋଟେ କରୁଛନ୍ତି, ମାଛ ମାଂସ ମଧ୍ୟ ଭକ୍ଷଣ କରୁଛନ୍ତି, ମୁଁ ଆପଣଙ୍କୁ ନିବେଦନ କରିବି, ଆପଣଙ୍କ ପରିବାର ଭିତରେ ନିଶ୍ଚିନ୍ତ ଜଣେ ହରିକଥାବାଚକକୁ ଡାକି ଆପଣ ନିଶ୍ଚିନ୍ତ ସତସଙ୍ଗ ପ୍ରବଚନଟିଏ ଘରେ କରନ୍ତୁ। 10 ଜଣ ବସନ୍ତୁ, ଛାତ ଉପରେ କରନ୍ତୁ, ଘରେ କରନ୍ତୁ, ହରିକଥା ଟିକେ ଶୁଣନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଆନନ୍ଦ ଲାଗିବା ସହିତ ପରିବାରରେ ନିଶ୍ଚିନ୍ତ ଆନନ୍ଦ ଖେଳିଯିବ। ଭକ୍ତବନ୍ଧୁ ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କୁ ପର୍ବ ଅବସରରେ ଡାକି ଘରେ ସତସଙ୍ଗର ଆୟୋଜନ କରନ୍ତୁ। ସମସ୍ତେ ଏକାଠି ହେବାର ଭାବ ଅଛି, ଏକାଠି ଟିକେ ମହାପ୍ରଭୁଙ୍କ କଥା ଶୁଣନ୍ତୁ, ଏକାଠି ଜଗନ୍ନାଥଙ୍କର କଥା ଶୁଣନ୍ତୁ, ଦେଖିବେ ଆନନ୍ଦ ନିଶ୍ଚିନ୍ତ। ଘରେ ନିଶ୍ଚିନ୍ତ ହରିକଥାର ଆୟୋଜନ କରିବା ସହିତ ହରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରନ୍ତୁ, ଯେଉଁଠି ଯିଏ ନିଜ ନିଜ ଭିତରେ ଭଲ ପାଇବା ବଢ଼ିବ, ପାରିବାରିକ ଭଲ ପାଇବା ବଢ଼ିବା ସହିତ ଆମକୁ ଧର୍ମ ପଥରେ ଚାଲିବା ପାଇଁ ବାଟ ମିଳେ। ଘରେ ସତସଙ୍ଗ କରନ୍ତୁ, ଘରେ ହରିକଥା କରନ୍ତୁ, ଗୀତା ଶାସ୍ତ୍ରର ଅଧ୍ୟୟନ କରନ୍ତୁ। ଯଦି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ତ ପ୍ରତିକ୍ଷଣ କରି ଘରେ ଟିକେ ଯଦି ଅଶାନ୍ତି ଲାଗି ରହୁଛି, ଆପଣ ସୁନ୍ଦରକାଣ୍ଡର ପାଠ କରନ୍ତୁ, ହନୁମାନ ଚାଳିଶା କରନ୍ତୁ, ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଦେଖିବେ ଘରେ ଶାନ୍ତି ଫେରି ଆସୁଛି। ଆଉ ତା ସହିତ ପିଲାମାନଙ୍କ ଚାକିରି କ୍ଷେତ୍ରରେ ଉନ୍ନତି ହେଇପାରୁନି, ଘର ହେଇପାରୁନି, ନାନା ପ୍ରକାର ରୋଗ ବୈରାଗ୍ୟ, ଅତି ଅଧିକ ଟଙ୍କା ଅଛି କିନ୍ତୁ ରୋଗ ଛାଡ଼ୁନି, ଆପଣ ନିଶ୍ଚିନ୍ତ ଘରେ ସୁନ୍ଦରକାଣ୍ଡ ପାଠ ହନୁମାନ ଚାଳିଶା କରନ୍ତୁ। ସ୍କ୍ରିନ୍ରେ ଚାଲିଛି ନମ୍ବର, ଆପଣ ନିଶ୍ଚିନ୍ତ ଏଇ ନମ୍ବରରେ ଫୋନ୍ କରି ନିଶ୍ଚିନ୍ତ ଆମକୁ ଜଣାନ୍ତୁ, ଆମେ ମଧ୍ୟ ପହଞ୍ଚିକି ଆପଣଙ୍କ ପାଖରେ ହରିକଥା ଶ୍ରବଣ କରିବା ସହିତ ନିଶ୍ଚିନ୍ତ ସୁନ୍ଦରକାଣ୍ଡର ପାଠ ହଉ, ହନୁମାନ ଚାଳିଶାର ପାଠ ହଉ, ନିଶ୍ଚିନ୍ତ ଆପଣଙ୍କ ଘରେ ଆମେ ନିଶ୍ଚିନ୍ତ କରିବୁ। ଗୀତା ପାଠ ହଉ, ଯଦି ପିତୃଶ୍ରାଦ୍ଧରେ ହଉ, ବାପାଙ୍କର ପାଇଁ ମାଆଙ୍କ ପାଇଁ ଯେଉଁ ଶ୍ରାଦ୍ଧରେ ଦିନଟି ବେକାରରେ କଟେଇ ଦେଉଛନ୍ତି, କାହିଁକି ନା ଆପଣ ମନେ ରଖିଥାନ୍ତୁ 1000 ଲୋକଙ୍କ ପାଇଁ କରିବେ ଭୋଜନ, ଗୋଟିଏ ଘରେ ଯଦି କରିବେ ଭୋଜନ, ତାହା ଲାଭ କହିଲେ ନ ସରେ। ଏ କିଛିଦିନ ତଳେ ଗୋଟେ ସତ୍ୟ ଘଟଣା ଘଟିଛି ଭକ୍ତବନ୍ଧୁ, ଘଟଣାଟି ଏଇଆ ଯେ ସେ ଜଣେ ଗୁରୁ ଦୀକ୍ଷିତ ଭାଇ ଚାଲିଗଲେ, ତାର ପୁଅ 1000 ଲୋକଙ୍କୁ ଖୁଆଇଲା, କିନ୍ତୁ ବାପା ତା ପରଦିନ ସ୍ୱପ୍ନାଦେଶ କଲା, ସ୍ୱପ୍ନରେ ଆସିଲା, ତା ପୁଅରେ 1000 ଲୋକ ଖୁଆଇଲୁ, ମୁଁ ଆତ୍ମା ଶାନ୍ତି ପାଇଲି, ମୋ ଗୁରୁ ଭାଇ 2-4 ଜଣ ଘରେ ବସିଲେନି, ଗୁରୁ ପୂଜା ଟିକେ ହେଇପାରିଲାନି, ସତସଙ୍ଗ ପ୍ରବଚନ ଟିକେ ହେଇପାରିଲାନି, ଆଉ କ'ଣ ମୋ ଲାଭ, ମୁଁ ଆତ୍ମା ଶାନ୍ତି ପାଇନି। ତା ପରଦିନ ସେ ଲୋକ ଯେତେବେଳେ ଫୋନ୍ କଲେ, ମୁଁ କହିଲେ ଆଜ୍ଞା ଆପଣ ତ 14 ଦିନ କାଲି ଗଲା, ପୁଣି ଆଜି କ'ଣ 15 ଦିନ, ନା ନାଇଁ ବାପା କହିଛନ୍ତି ନିଶ୍ଚିନ୍ତ ହେବା ଦରକାର। ତେଣୁ ସେଭଳି ଭାବରେ ଏ ଆତ୍ମା କେବଳ କୃଷ୍ଣ ଭଜନ ଚାହେଁ, କାହିଁକି ନା କେବଳ କୃଷ୍ଣର ଭଜନ ଏ ଅଟେ ଆତ୍ମାର ଭୋଜନ। ଶରୀର ପାଇଁ ଯଦି ଭୋଜନ ଥାଏ, ଅରୁଆନ ଡାଲମା ଖଟା କ୍ଷୀରି ମାଛ ମାଂସ ଭକ୍ଷଣ କରୁଛେ ଆମେ, ଆତ୍ମାର ସେମିତି ଭୋଜନ ହେଉଛି କେବଳ ପ୍ରଭୁଙ୍କ ଭୋଜନ। ନିଶ୍ଚିନ୍ତ ଘରେ କରନ୍ତୁ, ଶାନ୍ତି ଫେରି ଆସିବ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ, ଆପଣ ଯିବୁ ଆପଣଙ୍କ ଅଞ୍ଚଳରେ, ହରିକଥା ପ୍ରବଚନ କରିବା ସହିତ ନିଶ୍ଚିନ୍ତ ଆପଣମାନେ ଭଗବତ ଚିନ୍ତାଧାରାରେ ହୃଦୟବୋଧ ହେବ, ଆନନ୍ଦ ମଧ୍ୟ ହେବ। ଆପଣମାନେ ତ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଅଧମକୁ ଦେଖିଥିବେ, ସିଦ୍ଧାର୍ଥ ଭକ୍ତର ଯାଇଫୁଲ ମାଳିକା ହେଉ, ନନ୍ଦିଘୋଷ ଟିଭି ହେଉ, ପ୍ରାର୍ଥନା ଚ୍ୟାନେଲର ଭକ୍ତର ଚରିତ ହେଉ, ହରିକଥା ଆପଣମାନେ ଶୁଣୁଥିବେ, କିନ୍ତୁ ଆପଣମାନଙ୍କୁ ଦେଖିବାର ସୁଯୋଗ ନିଶ୍ଚିନ୍ତ ଭାବ ଦିବାକର ଚ୍ୟାନେଲ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁମାନେ ଯୋଡ଼ି ହୋଇଛନ୍ତି ସେମାନେ ନିଶ୍ଚିନ୍ତ ଦେଖିବେ, ଗୋଟେ ଆନନ୍ଦ ହେବ ଆପଣଙ୍କୁ ଦେଖିବାର ସୁଯୋଗ ଆମେ ପାଇବା। ନିଶ୍ଚିନ୍ତ ଆପଣ ଯୋଗାଯୋଗ କରନ୍ତୁ, ନିଶ୍ଚିନ୍ତ ଆନନ୍ଦ ହେବ। ଭକ୍ତବନ୍ଧୁ ସମୟ ଥିଲେ ଆମେ ନିଶ୍ଚିନ୍ତ ଯାଇ ଆପଣଙ୍କ ପାଖରେ ପହଞ୍ଚିବୁ। ଏଇ ତ ଭାବ, ଭାବରେ ଭାବରେ ଶୁଣିବା ଭାବ ଦିବାକର ଚ୍ୟାନେଲରେ ହରିର କଥା। ଭାବ ନଥାଇ ଭାବ ଦିବାକର ଚ୍ୟାନେଲ କେଉଁଠୁ ସାର୍ଥକତା ହେବ, ଚ୍ୟାନେଲ ଆପଣମାନଙ୍କର। ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆଗକୁ ପଠାନ୍ତୁ, ଆଉ ନିଶ୍ଚିନ୍ତ ମଣିଷ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କାହିଁକି ନା ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ, ଲୋ ବହୁଳ ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହିଯାଇଛନ୍ତି, ପୁରାଣର ଅଛି ଲେଖା। ଯାହାକୁ ପଚାରିବେ ଆପଣମାନେ କ'ଣ ଚାଲିଛି ସମୟ, ନା ଆଉ କିଛି ଭଲ ଦେଖାଯାଉନି, ତେଣୁ ଭବ କି କହିବି, ଲ କହିଲେ ଲୟ, ଭ କହିଲେ ଭଗବାନ, ଲ କହିଲେ ଲୟ, ଭଗବାନଙ୍କୁ ଲୟ କର, ଭଲ ନିଶ୍ଚିନ୍ତ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ, ଆଉ କିଛି ସହଯୋଗ କରୁ, ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେହି କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି,
स्क्रीन रे चली थिबा ए नंबर रे एबे कॉल करंतु आमे दबु आपन को फोन पे नंबर आपनकर जति के समर्थ रहिचि बा सामर्थ्य अनुसार आपन प्रदान करिवे आपनकर अर्थ राशि एबे आपन जानि के आनंदित हेबे गोटी एम्बुलेंस किणा जाइचि केवल रोगी सेवा पई जदि आपनकर किछि अर्थ से एम्बुलेंस पई आपन सहयोग करबा पई चाहंती तो एबे कॉल करंतु एही नंबर रे आपन को अशेष अशेष धन्यवाद जय जगन्नाथ।